ଭେଣ୍ଡି, ଇଏ ହେଉଛି ଖଡ଼ା ଶାଗ, ଇଏ ହେଉଛି ନଡ଼ିଆ, ଇଏ ପିଆଜ। ଦେଖିବା ଖଡ଼ା ଶାଗ କେମିତି ପ୍ରସ୍ତୁତ କରାହୁଏ। ଏବେ କରେଇ ଗରମ ହେଇଯାଇଛି, ତା ଦେହରେ ସୋରିଷ ତେଲ ପଡ଼ିଯାଇଛି। ଟିକେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇଦେବା। ଏବେ ଭାଜି ହେଇଗଲା। ତାପରେ ଟିକେ ରସୁଣ ଛେଚିକିରି ପକାଇଦେବା। ଏମିତି ଟିକେ ଘାଣ୍ଟି ଦେବା। ଭାଜି ହେବା ପରେ ଆମେ ଟିକେ ଭେଣ୍ଡି ପକାଇଦେବା। ଭେଣ୍ଡିକି ଟିକେ ଏପଟୁ ସେପଟୁ କେଞ୍ଚା କେଞ୍ଚି କରିଦେବା। ଟିକେ ଦରସିଝା ହେଇସାରିବା ପରେ ଆମେ ଟିକେ ଶାଗ ପକାଇଦେବା। ଇଏ ଏକା ସାଥିରେ ପକାଇଦେବା। ନୂଆ ଖରିକାରେ ଏପଟ ସେପଟ କରିଦେବା। ଏପଟ ସେପଟ କରିଦେବା ପରେ ସେ ଟିକେ ସିପିଗଲା। ଏବେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ମିନିଟ୍ ହେଇଯାଇଛି, ଟିକେ ଖୋଲିକିରି ଦେଖିବା। ଶାଗ ତ ସିଝିଗଲାଣି। ଟିକେ ନାକୁ ତାକୁ ଏପଟ ସେପଟ କରିଦେବା। ମିନିଟ୍ ତାକୁ ହାଇ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, ଖଡ଼ା ଶାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଆକୁ ପଖାଳ ସହିତ ଖାଇବା। ଚାଲନ୍ତୁ, ଗରମ ଦିନର ପଖାଳ ଖାଇବା। ଖାଇବା ଖଡ଼ା ଶାଗ ଭଜା, ରୋହି ମାଛ ଭଜା, ଚୁନା।